ଏବେ ଆମେ ପହଞ୍ଚିଗଲୁ ସେଇ ବିଷ୍ଣୁ ମନ୍ଦିରରେ। ଦେଖନ୍ତୁ ପୁରା ପାହାଡ଼ ଉପରେ ମନ୍ଦିର ଅଛି। ଭ୍ୟୁ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଏପଟେ ଗୋଟେ ନଦୀ ଅଛି। ଆଉ ଲିଟରାଲି ଭ୍ୟୁ ବହୁତ ସୁନ୍ଦର ଲାଗୁଥିଲା। ଏତେ ଦିନ ଛୁଟିରେ ଆସିଥିଲି, ବାକି କୁଆଡ଼େ ବୁଲିବାକୁ ଯାଇନଥିଲି। ଲାଷ୍ଟ ଦିନ ଟିକେ ବୁଲିଦେଲି ଆଉ। ଦେଖନ୍ତୁ କାଠରେ ବନା ହେଇଥିବା ବ୍ରିଜ, ନଦୀ। ଏଟା ହେଲା ମନ୍ଦିର। This is the view. ଏଠି ଗୋଟେ ଆଗକୁ ଗଲା ପରେ ଗୁମ୍ଫା ଟାଇପ୍ର ଅଛି। ଭିତରକୁ ଲୋକ ପଶିକି ପାହାଡ଼ର ଆରପଟେ ବାହାରନ୍ତି। ମିଛ ନାହିଁ, ସତ କଥା। ଏ ଭିତରେ ଯାଇ ହେବ, ମଣିଷ ପଶିପାରିବ ତା ଭିତରେ। ବାଏ।